ବିପ୍ଳବୀ ବାଘ ଯତୀନ ଓଡ଼ିଶାର ବାଲେଶ୍ୱରରେ ଏବଂ କପ୍ତିପଦାରେ ମୟୂରଭଞ୍ଜର କପ୍ତିପଦାରେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଭାରତର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଆଉ ସେଠି ସେ ଏଭଳି ଭାବରେ କାର୍ଯ୍ୟ କରିଥିଲେ ଯେ କି ଯାହା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କରିଥିଲେ, ଜର୍ମାନୀକୁ ଭାରତର ସପକ୍ଷରେ ବିଦେଶମାନଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ଏକାଠି କରି ଶତ୍ରୁ ମିତ୍ର ଏଭଳି କାର୍ଯ୍ୟରେ କରିକରି ଯେମିତି ବିରୋଧ ଆରମ୍ଭ କରିଥିଲେ ଜର୍ମାନ ମାଟିରୁ, ସେଇଭଳି ଭାବରେ ଜର୍ମାନ ମାଟିରୁ ଇଏ ମଧ୍ୟ ବିରୋଧ ଆରମ୍ଭ କରିଥିଲେ ବାଘ ଯତୀନ ତାଙ୍କଠୁ ତିରିଶ ବର୍ଷ ପୂର୍ବରୁ। ଚିନ୍ତା କରନ୍ତୁ କେଉଁଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ଏବଂ ସେତେବେଳେ ଯଦି ସେଇଟା ସକ୍ସେସ୍ ହୋଇଥାନ୍ତା, ଯଦି ଧରା ପଡ଼ିନଥାନ୍ତା ସେ ଜାହାଜ, ତାହେଲେ ଅଙ୍ଗ୍ରେଜ ମାନିଥିଲେ ଯେ ଯଦି ସେ ଜାହାଜ ଧରା ପଡ଼ିନଥାନ୍ତା ତାହେଲେ ଆଜି ଆମର ଭାରତ ବହୁ ବର୍ଷ ପୂର୍ବରୁ ସ୍ୱାଧୀନତା ଆନ୍ଦୋଳନ ସ୍ୱାଧୀନତା ପାଇଯାଇଥାନ୍ତା। ଏଣୁକରି ତାଙ୍କର ଯେଉଁ ଅବଦାନ ବହୁତ ବଡ଼ ଅବଦାନ ଥିଲା। ଏବଂ ଏଇ ଯେଉଁ ସାଇକ୍ଲିଷ୍ଟ ଆସିଛନ୍ତି ବାଲିଆପାଳରୁ 75 ବର୍ଷ ଭାରତର ଆଜାଦୀକ ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷରେ 75 ବର୍ଷ ପରେ ଆସିଛନ୍ତି, 75ଟି ଜାଗାରେ ରହିକରି ଆସିଛନ୍ତି। ଯେଉଁଦିନ ବାଘ ଯତୀନଙ୍କର ପୁଣ୍ୟତିଥି ଥିଲା ସେଦିନଠୁ ସେମାନେ ଆରମ୍ଭ କରିଛନ୍ତି। ତାଙ୍କ ସାଙ୍ଗରେ ଜଣେ 75 ବର୍ଷର ବୟସ୍କ ବୃଦ୍ଧ ମାନେ ଯୁବକ ମଧ୍ୟ ଅଛନ୍ତି। ଏଣୁ ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମ ଆଜି ପ୍ରବାସୀ ଓଡ଼ିଆ ବିକାଶ ସମିତି ନୀଳାଚଳ ସେବା ସଂସ୍ଥାନ ସହିତ ମିଶି ଏଠି ସମସ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲା। ଆମେ ବାଲିଆପାଳରୁ ଯେଉଁ ବାଲିଆପାଳ ସ୍ମୃତି ପରିଷଦ ଅଛି ସେଇଥିରୁ 75 ଜଣ ସାଇକେଲ ଯାତ୍ରୀ ଦିଲ୍ଲୀ ପର୍ଯ୍ୟନ୍ତ ଅମୃତ ମହୋତ୍ସବ ମନେଇବା ପାଇଁ ଏ ବର୍ଷ 75 ସାଇକେଲ ଧରିକି ଦିଲ୍ଲୀ ପର୍ଯ୍ୟନ୍ତ ଆସିଛୁ। ପ୍ରତିବର୍ଷ ଆମର ଏ ସାଂସଦ ତରଫରୁ ଏକ ସାଇକେଲ ଯାତ୍ରା ହୁଏ, ଏ ବର୍ଷ ମଧ୍ୟ ସାଇକେଲ ଯାତ୍ରା କରାଯାଇଛି। ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଆମେ ସାରା ଦେଶକୁ ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ମୁକ୍ତ ପ୍ରଦୂଷଣ ଏହି ବାର୍ତ୍ତା ଜଣାଇକି ପ୍ରଥମରୁ ବାଲିଆପାଳ ପାଖରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା ଏବଂ ଦିଲ୍ଲୀ 6ଟି ପ୍ରଦେଶ ଅତିକ୍ରମ। ଦେଖନ୍ତୁ, ଆମେ ସେପ୍ଟେମ୍ବର 10 ବାଘ ଯତୀନଙ୍କ ନାମରେ ଯେଉଁ ପରିଷଦ ଆମର ଗଠନ ହୋଇଛି, ବାଘ ଯତୀନ ସ୍ମୃତି ପରିଷଦ ବାଲିଆପାଳ, ସେଇଠୁ ଆମର ଏ ଯାତ୍ରା ଆରମ୍ଭ ହେଲା। ଏଇଟା ଆମର 8ମ ବର୍ଷର ଯାତ୍ରା। ଆମେ ସଂକଳ୍ପ ନେଲୁ ଯେ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଯାତ୍ରା ରହିବ। ବହୁତ ବିଶାଳ ରାସ୍ତା, ଲମ୍ବା ରାସ୍ତା, 18 ଦିନରେ ପହଞ୍ଚିଛୁ। ପ୍ରତିଦିନ ପାଖାପାଖି 100 କିଲୋମିଟର ଏବଂ ଦିନେ ଦିନେ 100 କିଲୋମିଟରରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ସାଇକେଲିଂ କରିଛୁ। ଆମେ ବାଘ ଯତୀନ ସ୍ମୃତି ପରିଷଦ 2015 ବାଘ ଯତୀନଙ୍କର 100ତମ ବଳିଦାନ ଦିବସରେ ବାଲିଆପାଳରେ ଏକ ବାଘ ଯତୀନ ସ୍ମୃତି ପରିଷଦ ଗଠନ କଲୁ। ଗଠନ କରି ସେହି ବର୍ଷ ଆମେ ମନସ୍ଥ କଲୁ ଓଡ଼ିଶା ପାଇଁ ଯେଉଁମାନେ ବା ଦେଶ ପାଇଁ ଯେଉଁମାନେ ଆଜାଦୀ ପାଇଁ ବଳିଦାନ ଦେଇଛନ୍ତି ତାଙ୍କର ଜନ୍ମସ୍ଥାନକୁ ଯିବୁ, ଏବଂ ଓଡ଼ିଶା ପାଇଁ ଯେଉଁମାନେ ଯୋଗଦାନ କରିଦେଇଛନ୍ତି ଓଡ଼ିଶାର ଉନ୍ନତି ପାଇଁ ତାଙ୍କର ଜନ୍ମମାଟି ଯିବୁ। ଏହିଭଳି କରି 1915 ପାଖରୁ ଆମେ ବିଭିନ୍ନ ସ୍ଥାନକୁ ସାଇକେଲ ଯୋଗେ ଯାତ୍ରା କରିଛୁ। ଆମ ସାଥିରେ ମଧ୍ୟ 150 ପର୍ଯ୍ୟନ୍ତ ସାଇକେଲିଷ୍ଟ ଯାଇଛନ୍ତି। ସେମାନେ ଓଡ଼ିଶାରେ ସବୁ କ୍ଷେତ୍ରରେ ଯେଉଁମାନେ ଜୀବନ ଦେଇଛନ୍ତି ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ଓଡ଼ିଶା ଯାହା ପାଇଁ ପରିଚିତ ହୋଇଛି, ତାଙ୍କ ଜନ୍ମମାଟି ନେବା, ଛୁଇଁବା, ମଥାରେ ସେ ଧୂଳିକି ନେବା ଆମେ ସଂକଳ୍ପ କରିଥିଲୁ।